ସମ୍ବଲପୁର ଘଟଣାକୁ ନେଇ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସାମ୍ନାରେ ହିନ୍ଦୁ ସମାଜ ଓ ବିଜେପି ପକ୍ଷରୁ ଧାରଣା ଦିଆଯାଇଥିଲା। ସମ୍ବଲପୁରରେ ହନୁମାନ ଜୟନ୍ତୀରେ ଶୋଭାଯାତ୍ରାରେ ଯୋଗ ଦେଇଥିବା ଶୋଭାଯାତ୍ରାକାରୀମାନଙ୍କୁ ଆକ୍ରମଣ ହୋଇଥିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ କୋହଳ ମନୋଭାବ ଗ୍ରହଣ କରୁଛି। ସେହିପରି ଆକ୍ରମଣ ଶିକାର ହୋଇଥିବା ହିନ୍ଦୁ ଭାଇ ଭଉଣୀମାନଙ୍କୁ ଜାଣିଶୁଣି ଗିରଫ କରାଯାଉଥିବାରୁ ରାଜ୍ୟବ୍ୟାପୀ ଏହିଭଳି ଧାରଣା ଓ ବିକ୍ଷୋଭ କରାଯାଉଛି ବୋଲି ହିନ୍ଦୁ ସମାଜ ପକ୍ଷରୁ କୁହାଯାଇଛି। ଆମର ହିନ୍ଦୁ ସମାଜ ପ୍ରତି ଯେଉଁ ଆମର ମୋଟରସାଇକେଲ ରାଲି ବାହାରୁଥିଲା ତାଙ୍କ ଉପରେ ପଥର ଏବଂ ବିଭିନ୍ନ ବାରଣ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କଲେ ଏବଂ ଆମର ଜଣେ ଚନ୍ଦ୍ରମଣି ମିର୍ଦ୍ଧା ନାମର ଜଣେ ଦଳିତ ସମ୍ପ୍ରଦାୟର ଲୋକଙ୍କୁ ହତ୍ୟା କଲେ ତାହାର ତୀବ୍ର ପ୍ରତିବାଦ କରୁଛୁ। ପୋଲିସ ଯେଉଁ ରିପୋର୍ଟ ଦେଇଛି ଧନୁପାଲି ଥାନାରେ ଯେ ପାଖାପାଖି 150 ଜଣ ଥିଲେ ଆଉ 15 ଜଣଙ୍କ ନାଁରେ ଏଫଆଇଆର ହେଇଛି, ତ ଆଉ ଯେଉଁ 140 ଲୋକ ଗଲେ କୁଆଡ଼େ, ସେମାନଙ୍କ ବିରୁଦ୍ଧରେ ଏବେ ପର୍ଯ୍ୟନ୍ତ କ'ଣ ପାଇଁ ଦଫା ଲାଗିନି? ତେଣୁ ଆଜି ହିନ୍ଦୁ ସମାଜ ତରଫରୁ ପ୍ରତ୍ୟେକ ବ୍ଲକରେ ଧାରଣା ଦିଆହେଉଛି, ଦରକାର ପଡ଼ିଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ବନ୍ଦ ଓଡ଼ିଶା ବନ୍ଦର ଡାକରା ଦିଆଯିବ ଏବଂ ସେଥିପାଇଁ ଏ ଆନ୍ଦୋଳନ ଆଜି ଏଠି ସମଗ୍ର ହିନ୍ଦୁ ସମାଜ ତରଫରୁ ଉପକୂଳବର୍ତ୍ତୀ ଜିଲ୍ଲାରେ ସମସ୍ତ ବ୍ଲକ ମାନଙ୍କରେ ବ୍ଲକ ସମ୍ମୁଖରେ ପ୍ରତିବାଦ ହେଉଛି ଏବଂ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଆମେ ମଧ୍ୟ ଦାବିପତ୍ର ପ୍ରଦାନ କରିବୁ।